ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଆଗାମୀ ଏ 15 ଦିନ ଆପଣଙ୍କର କିପରି କଟିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏତେ ଆପଣ ସିଧା ସିଧା ହୁଅନ୍ତୁ ନାହିଁ, କାରଣ ଜଙ୍ଗଲରେ ରହୁଥିବା ସିଧା ଗଛକୁ ହିଁ ସର୍ବପ୍ରଥମେ କଟାଯାଇଥାଏ। ତେଣୁ ଆପଣ ଏତେ ବି ସାଧା ସିଧା ହୁଅନ୍ତୁ ନାହିଁ, ଆଉ ତେଢ଼ାମେଢ଼ା ଗଛକୁ ସବୁବେଳେ ଛାଡ଼ି ଦିଆଯାଇଥାଏ। ତ ଏମିତିରେ ଅନ୍ୟ ଜୀବନ ସହ ପୂର୍ଣ୍ଣ ରୂପରେ ଜୀଇଁବା ଠାରୁ ଭଲ ହେବ ଆମେ ନିଜେ ନିଜର ଭାଗ୍ୟ ଅନୁସାରେ ଜୀଇଁ ନେବା। ଶକ୍ତିକୁ ଅପମାନ ସେ ମାନିଥାଏ, ଯିଏ ଅସତ୍ୟ ଦ୍ୱାରା ଲାଭ ପ୍ରାପ୍ତ କରିଥାଏ। ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଓଁ ଗଣେଶାୟ ନମଃ। ଆଜି ଆମେ ଆପଣମାନଙ୍କୁ କହିବୁ ଆଗାମୀ ଏ 15 ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ସୁବିଚାର ରହିଛି। ଦେଖାଯାଉଥିବା ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଇଥାଏ, ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜର ଝାଳକୁ ବୁହାଇ ନଥାଏ। ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି, ତ ପରିଶ୍ରମ ଆଉ ବିଶ୍ୱାସ ଆପଣ କରିବା ଶିଖି ନିଅନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। ସଫଳତା ମିଳିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ କହିବା ଏ 15 ଦିନରେ ସ୍ଥିତି ବିଷୟରେ, ଆପଣ ଏ ଦିନରେ ନିଜର ମନଚାହା ସଫଳତା ପ୍ରାପ୍ତ କରିବେ। ତା ସହିତ ଆର୍ଥିକ ସ୍ଥିତିରେ ସୁଧାର ମିଳିବାର ଯୋଗ ବନୁଛି। ଅଟକି ବା ଉଲୁଝୁଥିବା ପଇସା ମିଳିବା କାରଣରୁ ସମୟ ଆପଣଙ୍କ ପାଇଁ ଏସବୁ ସ୍ଥିତିରେ ଅନୁକୂଳ ରହିବ। ବିଶେଷ ଭାବରେ ପିଲାଙ୍କର ପାଠପଢ଼ା ଆଉ ବିବାହ ସମ୍ବନ୍ଧିତ ଗତିବିଧିରେ ଖର୍ଚ୍ଚ ଆପଣଙ୍କର ଅଧିକ ଟିକେ ହୋଇପାରେ, ସେଥିପାଇଁ ଭଲ ସ୍ଥିତି ମଧ୍ୟ ମିଳିବ। ତା ସହିତ ଯଦି ଫ୍ରେଣ୍ଡସ୍ କହିବା, ପିଲାଙ୍କର କିଲକାରୀ ସମ୍ବନ୍ଧିତ କୌଣସି ଖୁସି ଖବର ମିଳିବା କାରଣରୁ ଘରେ ଖୁସି ଭର ବାତାବରଣ ବନିଯିବ। ବିଶେଷ ଭାବରେ ସରକାରୀ କାର୍ଯ୍ୟ ଯଦି ଆପଣଙ୍କର ଚାଲୁଥିଲା, ତ ଏସବୁ ଦିନରେ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। କୌଣସି ଧାର୍ମିକ ସ୍ଥଳରେ ଯିବାର ସ୍ଥିତି ମଧ୍ୟ ବନୁଛି। କୌଣସି ବି କାର୍ଯ୍ୟ କରିବା ଦ୍ୱାରା ବିବେକ ଆଉ ଧୈର୍ଯ୍ୟର ସହ କାମ କରନ୍ତୁ, କାରଣର ଭାବନାରେ ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ନୁକସାନ ହୋଇପାରେ। ଜମିନ ଜାଇଦାଦ ସମ୍ବନ୍ଧିତ ସବୁ କାଗଜ କାରବାଇ କରିବା ସମୟରେ ଲାପରବାହି ଆଦୌ ବି କରନ୍ତୁ ନାହିଁ, ଅନ୍ୟଥା କୌଣସି ପ୍ରୋବ୍ଲେମରେ ଆପଣ ଫସି ପାରନ୍ତି। ବିଦ୍ୟାର୍ଥୀଙ୍କୁ ନିଜର ପାଠ ପଢ଼ାରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ପ୍ରପର୍ଟି ବିଜନେସ୍ ଆପଣଙ୍କର ଫାଇନାଲ ହୋଇପାରେ, ସାବଧାନର ସହ କରନ୍ତୁ। ତା ସହିତ ବ୍ୟବସାୟୀ ପାର୍ଟି ଏସବୁ ଅର୍ଥାତ୍ ବ୍ୟାପାରିକ ଗତିବିଧି ଆପଣଙ୍କର ବହୁତ ଭଲ ରହିବ। ସରକାରୀ ଚାକିରି ପେଶା ଲୋକଙ୍କୁ ସ୍ଥାନ ପରିବର୍ତ୍ତନ ସମ୍ବନ୍ଧିତ ଭଲ ଖବର ମଧ୍ୟ ମିଳିବ। ପରିବାରଜନଙ୍କ ସହ ଭଲ ସମୟକୁ ବ୍ୟତୀତ କରିବାରେ ଆପଣଙ୍କୁ ବହୁତ ହି ଖୁସି ଅନୁଭବ ହେବ। ପ୍ରେମ ସମ୍ବନ୍ଧରେ ଆପୋଷିକ ସାମଞ୍ଜସ୍ୟର ସ୍ଥିତି କାରଣରୁ ଆପଣଙ୍କୁ ଖୁସି ଅନୁଭବ ହେବ। ତା ସହିତ ଘରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆପଣଙ୍କର ବନି ରହିବ, କିନ୍ତୁ ଏହାଦ୍ୱାରା ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବାର ଅତି ଆବଶ୍ୟକତା ରହିଛି। କିଛି କଥା ଇଚ୍ଛା ବିରୋଧୀ ହେବା କାରଣରୁ ଦୁଃଖ ଆପଣଙ୍କର ବନି ରହିବ, କିନ୍ତୁ ନିଜକୁ ଏସବୁ କଥାରୁ ବାହାର କରିବା ଆପଣଙ୍କ ପାଇଁ ଆସାନ ମଧ୍ୟ ହୋଇପାରେ। ଏ ଦିନର ବ୍ୟବହାର ଆପଣ ଭାବନାତ୍ମକ ରୂପରେ ନ କରି ନିଜର କାମ କରିବା ପାଇଁ ଆପଣ ଟ୍ରାଏ କରିନିଅନ୍ତୁ। ଯେତେ ଅଧିକ ମାନସିକ ଚିନ୍ତାରେ ଆପଣ ରହିବେ, ସେତେ କାର୍ଯ୍ୟକୁ ଆପଣ କରିପାରିବେ ନାହିଁ। ତେଣୁ ମନକୁ ଶାନ୍ତ ରଖନ୍ତୁ। କାମ ସିଲସିଲାରେ କୌଣସି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ସମୟରେ ଶବ୍ଦର ଉଲ୍ଲଂଘନ କରନ୍ତୁ ନାହିଁ, ନଚେତ୍ ପରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ରିଲେସନସିପ୍ ସହ ଜଡ଼ିତ କଥା ସ୍ପଷ୍ଟ ରୂପରେ ସାମ୍ନାକୁ ଆସିବ, ଏହାର ନିର୍ଣ୍ଣୟ ନେବା ଆପଣଙ୍କ ପାଇଁ ଆସାନ ରହିବ। କୌଣସି କାମକୁ କରିବା ପୂର୍ବରୁ ତା ସହ ଜଡ଼ିତ ଇନଫର୍ମେସନ୍ ଜାଣିବା ପାଇଁ ଟ୍ରାଏ କରନ୍ତୁ, ଏହାଦ୍ୱାରା ବହୁତ ଭଲ ସ୍ଥିତି ବନିବ, ଆପଣଙ୍କର ସମ୍ମାନ ବଢ଼ିବ। ମାତା ପିତାଙ୍କର, ବରିଷ୍ଠ ଲୋକଙ୍କର ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବାର ଅତି ଆବଶ୍ୟକତା ରହିଛି। ତା ସହିତ ତାଙ୍କ ଆଶୀର୍ବାଦ ଓ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଅନ୍ୟଠାରୁ ଅଧିକ ଆଶା କରିବା ଦ୍ୱାରା ନିଜର କାର୍ଯ୍ୟପ୍ରଣାଳୀରେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ବ୍ୟବସାୟିକ ସ୍ଥିତିରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଆପଣଙ୍କ ପାଇଁ ସାହାଯ୍ୟକାର ସାବ୍ୟସ୍ତ ହେବ। କାହାର ପରାମର୍ଶରେ ଆପଣ ଆଦୌ ବି ଫସନ୍ତୁ ନାହିଁ। ଚାକିରି ପେଶା ବ୍ୟକ୍ତିଙ୍କୁ ବହୁତ ଭଲ ଭାବରେ ନିଜର କାମକୁ କରିବେ, ଏହାଦ୍ୱାରା ଅଧିକାରୀଙ୍କର ଲାଭ ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ଭିତରେ ମଧୁରପୂର୍ଣ୍ଣ ସମୟ ରହିବ। ଅବିବାହିତ ଲୋକଙ୍କ ପାଇଁ ଭଲ ସମ୍ପର୍କ ମଧ୍ୟ ଆସିପାରେ। ତଥା ପରିସ୍ଥିତିରେ ନିଜକୁ ସନ୍ତୁଳିତ ଓ ମଜବୁତ ବନେଇକି ରଖିବା ଆପଣଙ୍କର ଆବଶ୍ୟକ ବା ଭାବନାତ୍ମକ ପ୍ରଭାବରେ ଆସିକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କର ନିର୍ଣ୍ଣୟ ଭଲରେ ଠିକ୍ ରହିବ, କିନ୍ତୁ ଭୁଲ ବୁଝାମଣା ଉତ୍ପନ୍ନ ମଧ୍ୟ ହୋଇପାରେ। କାମ ଦ୍ୱାରା ଆପଣଙ୍କୁ ପରିବର୍ତ୍ତନ ମଧ୍ୟ ଆସିପାରେ। ତା ସହିତ ଯଦି କହିବା, ପାର୍ଟନରସିପ୍ରୁ ଦୂରେଇ ରହିବା କାରଣରୁ ଏକାପଣ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଯଦି ମହିଳାଙ୍କ ବିଷୟରେ କହିବା, ମହିଳାଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ପ୍ରେମ ଜୀବନ ବିଷୟରେ ଯଦି କହିବା, ତ ପ୍ରେମ ଜୀବନର ସ୍ଥିତି ଏସବୁ ଦିନରେ ଆପଣଙ୍କ ସପକ୍ଷରେ ଯିବ ଆଉ ଏ ସମୟରେ ଆପଣ ଆପଣଙ୍କର ସବୁ କାର୍ଯ୍ୟକୁ ପୁରା ସମ୍ମାନର ସହ ପୁରା କରିବେ, ଯେଉଁ କାରଣ ପାଇଁ ପାର୍ଟନର ଜଣେ ଆଉ ଜଣଙ୍କର ମହତ୍ତ୍ୱକୁ ବୁଝିପାରିବେ। ତା ସହିତ ଏସବୁ ସ୍ଥିତି ଆପଣଙ୍କର ଆହୁରି ଅଧିକ ମଜବୁତ ମଧ୍ୟ ବନିଯିବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ପ୍ରେମର ସ୍ଥିତିକୁ ଅନୁଭବ ମଧ୍ୟ କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଦୁନିଆ ସାରାର ସବୁ ଜିନିଷକୁ ଭୁଲି ନିଜ ସାଥୀଙ୍କ ସହ ସମ୍ବନ୍ଧ ବନେଇ ରଖିବାର ଅବସର ମଧ୍ୟ ଏ ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଦୁଇ ଜଣଙ୍କ ଭିତରେ ଚାଲୁଥିବା ବିବାଦ ଖତମ ହେବାର ପୁରା ସମ୍ଭାବନା ମଧ୍ୟ ବନୁଅଛି। ତା ସହିତ ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଏ ସମୟରେ ବିଶେଷ ରୂପରେ ସେସବୁ ଲୋକଙ୍କ ପାଇଁ ଭଲ ବା ସଫଳତା ସହ ରହିବ, ଯେଉଁମାନେ କୌଣସି ପ୍ରକାରର ଶିକ୍ଷା ବା ଲେଖନୀ କ୍ଷେତ୍ରରେ ଜଡ଼ିତ ଅଛନ୍ତି। ଶତ୍ରୁ, ଶୋଧକର୍ତ୍ତା, ପତ୍ରକାର, ଲେଖକ ଆଉ ଶିକ୍ଷା ସମ୍ବନ୍ଧିତ ଜଡ଼ିତ ବ୍ୟକ୍ତି ବିଶେଷଙ୍କୁ ଏସବୁ ଦିନରେ ବହୁତ ଅଧିକ ଆନନ୍ଦ ପ୍ରାପ୍ତ ହେବାର ଅତି ସଂକେତ ବନୁଅଛି। ଏ ଦିନରେ ଲମ୍ବା ଯୋଜନାକୁ ଆପଣ ବନେଇ ନିବେଶ କରିବାର ସ୍ଥିତି ମଧ୍ୟ ବନୁଛି। ତା ସହିତ ଏସବୁ ଦିନରେ ଆପଣ ସେସବୁ ପ୍ରୟାସର ଲାଭ ପାଇବେ, ଯେଉଁ ସବୁକୁ ଆପଣ ପାଇବାକୁ ଟ୍ରାଏ କରୁଥିଲେ ଆଉ ବହୁତ ଅପେକ୍ଷାରେ ମଧ୍ୟ ଆପଣ ରହିଥିଲେ। ଯଦି ଶରୀର ବିଷୟରେ କହିବା, ତ ବିଶେଷ ଭାବରେ ଶରୀରରେ ଆପଣଙ୍କର ସୁଧାରତା ଆସିବ। ପୁରୁଣା ବେମାରୀରୁ ଆପଣଙ୍କୁ ଛୁଟକାରା ଅନୁଭବ ହେବ, କିନ୍ତୁ ମଝିରେ ମଝିରେ ଆପଣଙ୍କୁ ଟିକେ ଟିକେ ପ୍ରୋବ୍ଲେମ୍ ଆସିପାରେ ବା ସାବଧାନ ରୁହନ୍ତୁ। ଖାଦ୍ୟପେୟ ଉପରେ ବିଶେଷ ଭାବରେ ଯତ୍ନ ରଖନ୍ତୁ। ଲମ୍ବା ସମୟରୁ ଆପଣ ଯାହା ଚାହୁଁଥିଲେ, ସେସବୁ ଆପଣଙ୍କୁ ମିଳିବ। ସମସ୍ୟାର ଉଚିତ ହାଲରେ ପହଞ୍ଚିବା ପାଇଁ କୌଣସି ସଠିକ୍ ବ୍ୟକ୍ତିର ଆପଣଙ୍କୁ ପରାମର୍ଶ ନେବାକୁ ପଡ଼ିବ, ତେବେ ଯାଇ ପ୍ରତିଦିନର ସମସ୍ୟାରୁ ଆପଣଙ୍କୁ ଛୁଟକାରା ମିଳିବ। ଏମିତିରେ କୌଣସି ମେଡ଼ିସିନ ଡକ୍ଟରଙ୍କ ବିନା ପରାମର୍ଶରେ ନେଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ଫେସ୍ ହୋଇପାରେ। ଭାଗ୍ୟର ପୁରା ସାଥ ଆଗାମୀ 15 ଦିନରେ ଆପଣଙ୍କୁ ତ ପ୍ରାପ୍ତ ହେବ, କିନ୍ତୁ ଯଦି ଉପାୟ ବିଷୟରେ କହିବା, ତ ଆଗାମୀ 15 ଦିନରେ ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ପକେଟରେ ଦୁବ ନେଇକି ଯାତ୍ରା ଆରମ୍ଭ କରନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ସବୁବେଳେ ସତ କହିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ, ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ ପରିଶ୍ରମ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯେତିକି ପରିଶ୍ରମ ଏଇ ଆଗାମୀ 15 ଦିନରେ କରିବେ, ସେ ପରିଶ୍ରମର ଡବଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏହା ରହିଲା କି ଆପଣ କେତିକି ପରିଶ୍ରମ କରୁଛନ୍ତି ଆଉ କେତିକି ଆପଣଙ୍କୁ ଫଳ ମିଳିବ। ଯେତିକି ପରିଶ୍ରମ କରିବେ, ତାର ଦୁଇ ଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।